ଛେଳିଗୁଡ଼ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ 15 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖିମୁଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆର୍ ଉଦୟଗିରି ବ୍ଲକର ଛେଳିଗୁଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାକିଲି, ତିଳିଗାଁ, ବିଦ୍ୟାଧରପୁର, ସୁଗୁବ ଓ ଚଡ଼ିଆପାଦ 5 ଗୋଟି ଗ୍ରାମ। ଲେଖି ଜଣାଇବାର କାରଣ, ଛେଳିଗୁଡ଼ ପ୍ରକଳ୍ପ ବିସ୍ଥାପିତ ପରିବାରଙ୍କୁ ଆଦ୍ୟ ସୁଧ ଉଚିତ ମୂଲ୍ୟରେ କ୍ଷତିପୂରଣ ସକାଶେ 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିସ୍ଥାପିତ ଗ୍ରାମଗୁଡ଼ିକୁ ଥଇଥାନ ଚିହ୍ନଟ କରାଯାଉ, ପ୍ରତ୍ୟେକ ବିସ୍ଥାପିତ ଗ୍ରାମଗୁଡ଼ିକୁ ସ୍ମାର୍ଟ କଲୋନି ପ୍ରଦାନ କରାଯାଉ, ଘର ତିଆରି କରିବା ପାଇଁ 2,52,000 ବାଦ ଦେଇ 8,00,000 ମଞ୍ଜୁରୀ ଦିଆଯାଉ, ଭୂମିହୀନମାନଙ୍କୁ ଡିପି ମାନ୍ୟତା ଦିଆଯାଉ, ଏହିଭଳି ବିଭିନ୍ନ 15 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବାର ଛେଳିଗଡ଼ ପଞ୍ଚାୟତ ସରପଞ୍ଚ ସନ୍ତୋଷ ନିପାଇକ ଓ ଛେଳିଗଡ଼ ବିସ୍ଥାପିତ ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୋ ପରିଚୟ ଆଜ୍ଞା ଚୈତନ୍ୟ ସାହୁ, ବିସ୍ଥାପିତ ସଭାପତି। ସାର୍, ସାର୍ ଜିଲ୍ଲାପାଳ ସାର୍, ତ ଏଭଳି ବହୁତ ଆମର ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ ଦ୍ୱାରା ଯେଉଁ 5 ଖଣ୍ଡି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେଉଛି, କ୍ଷତିକାର ହେଉଛି, ଏହାକୁ ଆମ ପର୍ଯ୍ୟନ୍ତ 1894 ଆକ୍ଟ ଅନୁସାରେ ଯେଉଁଟାକି ଦେଇଥିଲେ 2006 ପଲିସିକି, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ଥଇଥାନ କରିନାହାନ୍ତି କିମ୍ବା ଆଜି ପର୍ଯ୍ୟନ୍ତ ଲୋକଙ୍କର କ୍ଷତିପୂରଣ ପାଇପାରୁନାହାନ୍ତି। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଯାହା ଗଭର୍ଣ୍ଣମେଣ୍ଟ କହିଥିଲା 5 ଏକର ଜମି ଦେବେ, ଘର ତିଆରି କରିଦେବେ, ସ୍ମାର୍ଟ କଲୋନି କରିକି ଦେବେ, ଏସବୁ ଜିନିଷ କହିଥିଲେ, କିନ୍ତୁ ସେ କଥା କଥାରେ ରହିଯାଇଛି। ଏଭଳି ଆମେ କଲେକ୍ଟର ଅଫିସ୍ ବାରବାର ଦୌଡ଼ିଛୁ, ତାପରେ ବି RPTC ମିଟିଂ ଯାଇଛୁ, ଏଇଟା ସାଂସଦର RPTC ମିଟିଂ ଯାଇଛୁ, ଆଉ ଡାଇରେକ୍ଟର ପାଖକୁ ଯାଇଛୁ, ଚିଫ୍ ଇଞ୍ଜିନିୟର ପାଖକୁ ଯାଇଛୁ, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ପାଖକୁ ଯାଇଛୁ। ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ଆଉ କିମ୍ବା ଆମ ସ୍ପେଶାଲ ହେଲ ଏମାନଙ୍କୁ କହିଲେ ବି ସାର୍ ଆମର କୌଣସି କଥା ରହୁନି, ଏ କଥା କଥାରେ ରହିଯାଇଛି। ଆମର ବର୍ତ୍ତମାନ ଦାବି ହେଲା, ଯେତେ ପର୍ଯ୍ୟନ୍ତ ଆମର ନୂଆ ସର୍ଭେ ପୁନର୍ସର୍ଭେ ଆଜିକା ଡେଟ୍ରେ ଦେଉନାହାନ୍ତି, ତାହେଲେ ଆଜି ଆମେ ଭିଟାମିଟି ଛାଡ଼ିବୁ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ଯାହା ଇଏ କଲେ ବି ଆମେ ଭିଟାମିଟି ଛାଡ଼ିବୁ ନାହିଁ, ଇଏ ହେଉଛି ଆମର ଚିରଧାର୍ଯ୍ୟ। ଆମର ମୁଖ୍ୟ ଦାବି ହେଲା ଆଜ୍ଞା, ପ୍ରତ୍ୟେକ DP କି ଡିସପ୍ଲେସ ଫ୍ୟାମିଲି କି 20-20 ଲକ୍ଷ ଟଙ୍କା ଦିଆଯାଉ, ଯାହାଫଳରେ 8,00,000 ଟଙ୍କା ଦେଉଛନ୍ତି, ସେଥିରେ ନା ଘର କରିବୁ ନା ସେଥିରେ କ'ଣ କରିପାରିବେ, ସେଥିରେ ଭତ୍ତା ଅଛି, ବାର୍ଷିକ ଭତ୍ତା ଅଛି, ଟ୍ରାନ୍ସପୋର୍ଟିଂ ଅଛି, ମୌଳିକ ସୁବିଧା ସେଥିରେ ହିଁ ଅଛି, ଯେଉଁଟାକି 2,00,000 ଟଙ୍କା ଘର ତିଆରି କରିବାକୁ ଦେଉଛନ୍ତି, ତେଣୁ ଆମେ ସେଟାକୁ 20,00,000 ଟଙ୍କା ରଖିଛୁ। ଆଉ ଜମି 5 ଏକର ଦିଆଯାଉ, ଆଉ ପ୍ରତ୍ୟେକ ଯେଉଁଟାକି ଆମର ଘରର ଫ୍ୟାମିଲିକି ଯେଉଁଟାକି ଆମର ନିଯୁକ୍ତି ଦେବା ପାଇଁ ତାଙ୍କର ଯୋଗ୍ୟତା ଅନୁଯାୟୀ ଦେବା ପାଇଁ ଯେଉଁଟା ଅଛି ସେ ନିଯୁକ୍ତି ଦିଆଯାଉ। ଏଭଳି ତ ସାର୍ ଅନେକ ଆମର DP ଅଛି, ଯେଉଁଟା ଆମର 15 ଦଫା ଦାବି ଅଛି, ସେ 15 ଦଫା ଦାବି ଉପରେ ଅଛି, ମୁଁ ଆପଣଙ୍କୁ ଆର କପି ଦେବି, କପି ମାଧ୍ୟମରେ ଦେଖିବେ। ମୁଁ ଛେଳିଗଡ଼ ସରପଞ୍ଚ ଆର ଉଦୟଗିରି ବ୍ଲକ। ସାର୍ ଆସିଥିଲୁ ଆମେ, ଆମର ଯେଉଁ ଛେଳିଗଡ଼ ଗ୍ରାମବାସୀଙ୍କର ଯେଉଁ ବୁଡ଼ି ଅଞ୍ଚଳ ରହିଛି, ସେମାନଙ୍କର ଯେଉଁ 15 ଦଫା ଦାବି ରହିଛି ସେଗୁଡ଼ାକ ଯେମିତିକି ପୂରଣ ହୋଇପାରିବ, ସେଥିପାଇଁ ଆମେ କଲେକ୍ଟର ଅଫିସଙ୍କ ଆସିଥିଲୁ ସେଇଠିକୁ, ଆଉ ସେଇଟା ମଧ୍ୟ ଦେଲୁ। ତେଣୁକରି ଆଜି ମୁଁ ବି ଚାହୁଁଛି ଯେ ମୋ ଗ୍ରାମବାସୀଙ୍କର କେମିତି ସେମାନେ ଯେଉଁ ବିସ୍ଥାପିତ ହେଉଛନ୍ତି, ସେମାନଙ୍କର ଥଇଥାନ କିପରି ସେମାନେ ଯେମିତିକି ଯେମିତି ଚାହୁଁଛନ୍ତି ତାହା ସେମାନଙ୍କୁ ମିଳୁ। ମୁଖ୍ୟତଃ ଦାବି ରହିଛି ସେମାନଙ୍କର ଯେମିତିକି ଥଇଥାନ, ଆଉ ଯାହା ଯେଉଁ ଅର୍ଥ ଦେଇଛନ୍ତି ତାହା ଯେମିତିକି ଟିକିଏ ବର୍ଦ୍ଧିତ କରାଯାଉ। ହଁ, ସେମିତି ଆହୁରି କେତେ ଗୁଡ଼ାଏ ଦାବି ଅଛି, ଯାହାକି ଏଇ ଦୁଇଟା ମୁଁ କହୁଛି ସାର୍। ଦାବି ପୂରଣ ଯଦି ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଆମର ସମସ୍ତ ଗ୍ରାମବାସୀ, ଯେତିକି ଗ୍ରାମ ଯେଉଁ ବୁଡ଼ୁଛନ୍ତି ବୁଢ଼ି ଅଞ୍ଚଳରେ ରହିଛି ସେଗୁଡ଼ାକ ସବୁ ଗ୍ରାମବାସୀ ମାନେ, ଦାବି ଯଦି ପୂରଣ ନ ହୁଏ ତାହେଲେ ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ଗଜପତିରୁ ରେଣୁବାଳ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।